ବିକଶିତ ଜିଲ୍ଲାରେ ଅନ୍ଧାରରେ ଗରିବ ପରିବାର, ଟଙ୍କା ପୈଠ ପରେ ବି ବିତରକ କମ୍ପାନୀ ଦେଉନି ବିଜୁଳି ସଂଯୋଗ। ଦିବ୍ୟାଙ୍ଗ ଦଶମ ଶ୍ରେଣୀ ଝିଅର ପାଠପଢ଼ା ହେଉଛି ବାଧାପ୍ରାପ୍ତ। ଘରେ ଅଛି ମାଟ୍ରିକ ପଢ଼ୁଆ ଦିବ୍ୟାଙ୍ଗ ଝିଅ, ହେଲେ ବିଜୁଳି ନଥିବାରୁ ସନ୍ଧ୍ୟା ହେଲେ ପାଠପଢ଼ା ବନ୍ଦ ହୋଇଯାଉଛି। ଦିନ ରୋଷେଇରେ ରାତି ଖାଇବା ଚଳିଯାଉଥିବା ବେଳେ ପ୍ରବଳ ତାତିରେ ଛଟପଟ ହେଉଛନ୍ତି ଗରିବ ପରିବାର। ଘରକୁ ବିଦ୍ୟୁତ ସଂଯୋଗ ପାଇଁ ଟଙ୍କା ପୈଠ କରିସାରିଥିଲେ ମଧ୍ୟ ବିଜୁଳି ବିତରକ ସଂସ୍ଥା ବିଜୁଳି ସଂଯୋଗ ଦେଉନାହିଁ। ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଇଜାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ବିକଳ ଚିତ୍ର। ବ୍ଲକଠାରୁ ମାତ୍ର 8 କିଲୋମିଟର ଦୂରରେ ରହି ଅନ୍ଧାରେ ରାତି କାଟୁଛନ୍ତି ରମେଶ ମଲ୍ଲିକଙ୍କ ପରିବାର। ବିଜୁଳି ସଂଯୋଗ ପାଇଁ ଆବେଦନ କରିଥିଲେ ବି ବିତରକ ସଂସ୍ଥା ବିଦ୍ୟୁତ ସଂଯୋଗ ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦଶମ ଶ୍ରେଣୀ ପଢ଼ୁଛି, ପଢ଼ିବାରେ ଭାରି ଅସୁବିଧା ହେଉଛି। କରେଣ୍ଟ ନଥିବାରୁ ରାତିରେ ପଢ଼ି ହେଉନି। ମୋର ରାତିରେ ପଢ଼ିବାରେ ଭାରି ଇଚ୍ଛା ଅଛି, କିନ୍ତୁ ରାତିରେ ମୁଁ ପଢ଼ିପାରୁନି। ଡିବିରେ ମୁଁ ପଢ଼ୁଛି, ଡିବିରେ ଦେଖା ହେଉନି ବୋଲି ରାତିରେ ମୁଁ ଦିନରେ ପଢ଼ୁଛି। ଆମେ ତ ପଇସା 30-35 ହଜାର ଆମେ ଡିପୋଜିଟ୍ କରିଛୁ, ହେଉଛି ତାପରେ ଗରମ ହେଉଛି, ଆମେ ତ ରହିପାରୁନୁ କି ରାତିରେ ଶୋଇପାରୁନୁ। ସେମାନେ ତ ଫ୍ୟାନ୍ ଦେଇକି ରହୁଛନ୍ତି ନା ନାହିଁ, ଆମେ କାହିଁକି ଏତେ ପଇସା ଦେଇକି ଆମେ ତାଙ୍କ ମାନଙ୍କ କତି କ'ଣ ପାଇଁ ଦୌଡ଼ିମୁ। ବର୍ଷେ ହେବ ରମେଶ ବିଜୁଳି ସଂଯୋଗ ପାଇଁ ବିଭାଗ ପାଖରେ ଆବେଦନ କରିଥିଲେ। 120 ମିଟର ତାର ଓ 3 ବିଦ୍ୟୁତ ଖୁଣ୍ଟ ପାଇଁ 24 ହଜାର ପୈଠ କରିଥିବା ବେଳେ ଉପଭୋକ୍ତା ପଞ୍ଜୀକରଣ ବାବଦକୁ ମଧ୍ୟ 4000 ଟଙ୍କା ଦେଇଛନ୍ତି ରମେଶଙ୍କ ପରିବାର। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅସହାୟ ପରିବାର ତୁରନ୍ତ ବିଜୁଳି ସଂଯୋଗ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏପର୍ଯ୍ୟନ୍ତ କରେଣ୍ଟ ପାଇପାରୁନାହିଁ, ତାର ବି ପିଲାଟି ପଢ଼ିବା ପାଇଁ ହଇରାଣ ହେଉଛି, ସବୁ ବର୍ଗରେ ତାକୁ ହଇରାଣ ହେବାକୁ ପଡ଼ୁଛି। ଆଜିକାଲି ଯେଉଁ ଖରାର ଯେଉଁ ସମସ୍ୟା, ପ୍ରଖର ଗରମ, ଏଥିରେ ସେ କେମିତି ବାହାର ଜାଗାରେ ରହିବ? ରାସ୍ତା କରରେ ଏତେ ସୁବିଧା ଥାଇକି ଟାଟା କମ୍ପାନୀ କରେଣ୍ଟ ତାକୁ ଯୋଗାଇ ପାରୁନି। ଏ ବିଷୟରେ ତ ମୁଁ ଜାଣିନି, ଯଦି କିଛି ଅଭିଯୋଗ ଆମେ ପାଇଥିବୁ ନିଶ୍ଚିତ ଦେଖିବୁ ଏବଂ ଯେଉଁ ବିଭାଗ ଏ ଜିନିଷ ବୁଝୁଛି ତାଙ୍କୁ ନିର୍ଦ୍ଦେଶ ଦେବୁ କେମିତି ତାର କାର୍ଯ୍ୟଟି ଶୀଘ୍ର ହୋଇପାରିବ। ଏ ଗରିବ ଅସହାୟ ପରିବାରଙ୍କୁ କେବେ ମିଳିବ ବିଦ୍ୟୁତ ସେବା ତାକୁ ହିଁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।